ବ୍ରଜାୟନଗର ଉପନିର୍ବାଚନକୁ ବାକି ରହିଲା ଗୋଟିଏ ଦିନ। ଆସନ୍ତା 31 ତାରିଖ ଦିନ ହେବ ବ୍ରଜାୟନଗର ଉପନିର୍ବାଚନ। ସେଥିପାଇଁ ପ୍ରିପାରେସନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମେ ଏବେ ଅଛୁ ଝାରସୁଗୁଡ଼ାର ଇଞ୍ଜିନିୟରିଂ ସ୍କୁଲର ହତା ଭିତରେ। ଏଠି ସମସ୍ତ ପୁଲିଂ ବୁଥକୁ ଏକାଠି କରି ଏଠୁ ପଠାଯିବ କେଉଁ କେଉଁ ବୁଥକୁ କିଏ ଯିବେ। ସମୁଦାୟ 279 ବୁଥ୍ ଥିବାବେଳେ ଏଠି 5ଟି ପିଙ୍କ ବୁଥ୍ କରାଯାଇଛି। ଆମ ସହିତ ସେ ଟିମ୍ର ପ୍ରିଜାଇଣ୍ଡ ଅଫିସର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ସାର୍, କ'ଣ କ'ଣ ସବୁ ପ୍ରିପାରେସନ ହେଇଛି ସେଠି ଆପଣମାନେ ଭୋଟଦାନ କେନ୍ଦ୍ର? ଭୋଟଦାନ କେନ୍ଦ୍ରରେ ସବୁ ପ୍ରିପାରେସନ କରିସାରିଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଆମକୁ ଏବେ ମେଟେରିଆଲ ଦେଇଦେଲେଣି, ବସ୍ ବି ଦେଲେଣି, ଆମେ ଏବେ ଯିବୁ। ମେଟେରିଆଲ ଗୋଟେ ଟ୍ରଙ୍କ ବକ୍ସ ଅଛି, ତାପରେ ଭିଭିପ୍ୟାଟ୍ ଅଛି, ବିଇଓ ଅଛି, ସିଇଓ ଅଛି। ଏଠି ଆମେ ଦେଖିଲୁ ତା ଭିତରେ ଥର୍ମୋମିଟର ହଉ କି ଲାଇଟ୍ ସବୁ କିଛି ମଧ୍ୟ ହଁ ହଁ ଅଛି ଅଛି। ଥର୍ମୋମିଟର ବି ଦେଇଛନ୍ତି, ତାପରେ ଲାଇଟ୍ ବି ଦେଇଛନ୍ତି, ଆଉ ସବୁ ଦେଇସାରିଲେଣି। ଆମେ ଏବେ ବସ୍ ବି ଦିଆହେଇଛି, ଏବେ ଆମେ ବାହାରିବୁ। ଆଜ୍ଞା, ଗୋଟେ ବୁଥ୍ରେ କେତେ ଜଣ ପୁଲିଂ କର୍ମଚାରୀ କୁହନ୍ତି? ଆଜ୍ଞା, ଚାରିଟି। ଆଚ୍ଛା, ସେଠି ଯେଉଁ ଆପଣମାନଙ୍କର କେତେବେଳୁ ଷ୍ଟାର୍ଟ ହେବ, ଆପଣ କେତେ ସମୟ ଦିଆଯାଇଛି? କେତେ ଭୋଟଟା? ସକାଳ 6ରୁ ସନ୍ଧ୍ୟା 6ଟା। ସକାଳ 6ରୁ ସନ୍ଧ୍ୟା 6। ଆଚ୍ଛା, ତା ଭିତରେ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇଛି ସେଠି? ସେଠି ଆମର ରହିବାର ବ୍ୟବସ୍ଥା କରାଯାଇଛି, ଖାଇବା ବ୍ୟବସ୍ଥା କରାଯାଇଛି ସେଠି। ଆଉ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି ଆପଣମାନେ? ଆଜ୍ଞା, ଆପଣଙ୍କର କେଉଁ ବୁଥ୍ଟା? ଆମର ବୁଥ୍ 133, ସେଇଟା ଗୁମାଡ଼େରାରେ। ଶୁଣିଥିଲେ ତ ଯେମିତି ସବୁ ପ୍ରକାର ସୁବିଧା କରାଯାଇଛି, ରହିବା ଖାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ତା ସହିତ ବଡ଼ ପାର୍ଟି ପାଇଁ ବଡ଼ ବଡ଼ ଗାଡ଼ି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ଏଇଠି ସବୁ ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ ବି ଅଛି, ଏଠି କିଛି ଆଜ୍ଞା ଅଛନ୍ତି। ଆଜ୍ଞା, ଏସବୁ ମେସିନ୍ ସବୁ ହଁ ଚେକ୍ ଚାକ୍ ହେଇଗଲାଣି। ଆମର ତିଲିଆ 255 ବୁଥ୍, ବସ୍ରେ ଯିବାର ସୁବିଧା ହେଇଛି। ଆମର 2ଟା ବୁଥ୍ ଅଛି, 256 ଆଉ 255। ଏଇଟା ଭିଭିପ୍ୟାଟ୍ ଅଛି, ଦେଖିପାରୁଥିବେ ସବୁ ଇଭିଏମ୍ ହଉ ଭିଭିପ୍ୟାଟ୍ ହଉ ସବୁ କିଛି ଆନୁଷଙ୍ଗିକ ସୁବିଧା ଦେଇକି ପଠାଯାଉଛି ଏଠି ବୁଥ୍ କର୍ମଚାରୀକୁ। ଆପଣ ଆଉ ଦେଖୁଥିବେ ଆପଣ ଏଠି ମେଡିସିନ୍ ମଧ୍ୟ ସୁବିଧା କରାଯାଇଛି, ଯେମିତି ଦେଖିବା କି ଛୋଟ ଛୋଟ ବୁଥ୍କୁ ଛୋଟ ଗାଡ଼ି, ବଡ଼ ବୁଥ୍କୁ ବଡ଼ ବଡ଼ ଗାଡ଼ି। ଆଜ୍ଞା, ମାନେ ଆପଣମାନେ କେଉଁଠିକି ଯାଉଛନ୍ତି, କେଉଁ ବୁଥ୍କୁ? ହଁ ଆମର 144 ନମ୍ବର ବୁଥ୍ ସମଡ଼ା ବେଲପାହାଡ଼କୁ ଯାଉଛି। ଆମର ଟିମ୍ରେ ଆମେ 5 ଜଣ ଅଛୁ ପୁଲିଂ। ଆମର ବୁଥ୍ରେ 144 ନମ୍ବର ବୁଥ୍ 1233 ଭୋଟର୍ସ ଅଛନ୍ତି। କ'ଣ ସୁବିଧା ସେଠି ଗଲେ କାନେ ଆମେ ସୁବିଧା କ'ଣ ହେବ ନେବ? ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ସମଡ଼ାରେ ପକାଇଛନ୍ତି ବେଲପାହାଡ଼ର, ଭୋଟଦାନଟା 7ଟାରୁ 6ଟା ପର୍ଯ୍ୟନ୍ତ ହେବ, ଆଉ 5:30ଟାରୁ ଆମର ମକ୍ପୁଲ ଷ୍ଟାର୍ଟ ହେବ। ଦେଖିଲେ ଭିଭିପ୍ୟାଟ୍ ହଉ କି ଇଭିଏମ୍ ହଉ, ଏସବୁ ମେସିନ୍ କ'ଣ ଚାର୍ଜ କରାଯାଏ ନା ସେଠି ଇଲେକ୍ଟ୍ରି ଦେଇ ଚାର୍ଜ କରାଯାଏ? ନାଇଁ, ଏଠି ବ୍ୟାଟେରୀ ଲଗା ହେଇଛି, ଚାର୍ଜ ହେଇଛି, ଆମେ ଚେକ୍ କଲୁ ବି ଆମର 99% ବତାଉଛି। ଆଉ ଯଦି ବି ଇଏ ହେବ ଆମେ ସେକ୍ଟର ଅଫିସର କହିକିରି ଫେର୍ ଚେଞ୍ଜ ଫେନ୍ କରିବୁ। ଆଉ ଯଦି ଆମକୁ ତ କହିଛନ୍ତି ଦିନ ସାରା ଚାଲିବ କହିକିରି, ଆଉ ଯଦି 80%ରୁ ଏବଭ୍ ଅଛି, 90%ରୁ, ତାହେଲେ ଏଇଟା ପୁରା ଦିନ ସାରା ଚାଲିବ କହିଛନ୍ତି। ଦେଖୁଥିଲେ ତ ଏଠି ସମସ୍ତ ପୁଲିଂ ବୁଥ୍ ଯେଉଁ ପାର୍ଟିମାନଙ୍କୁ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଦିଆଯାଇଛି, ତାପରେ ଏଠି ଯେଉଁ ଭିଭିପ୍ୟାଟ୍ ଏସବୁ ଏକ୍ସଟ୍ରା ବ୍ୟାଟେରୀ ମଧ୍ୟ ତାଙ୍କ ପାଇଁ ସୁବିଧା ଅଛି। ଯଦି ଆମେ ଦେଖିବାକୁ ଦେଖିବା ଏଠି ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା କରାଯାଇଛି, ଯେମିତି ନା ପୁଲିଂ ପାର୍ଟି ଅସୁବିଧା ହେବେ, ନା ଲୋକମାନେ ଭୋଟ ଦାନରୁ କିଛି ଅସୁବିଧା ହେବେ। ଆପଣ ଏଠି ଦେଖିପାରୁଥିବେ ତାଙ୍କର ସବୁ କିଛି ବ୍ୟାଗ୍ରେ ମଧ୍ୟ ପ୍ୟାକେଟ୍ କରିଛନ୍ତି, ଲାଇଟ୍ଟେ ମଧ୍ୟ ଅଛି, ଗୋଟେ ସୋଲାର ଲାଇଟ୍ ରଖାଯାଇଛି। ଆମେ ସାସ ବଗା ଯିବୁ, ଏଠୁ 29 କିଲୋମିଟର ଭଲ ଅଛି, କିଛି ଅସୁବିଧା ନାହିଁ। ହଁ ଦେଇଛନ୍ତି ଏଇଟା ଟେମ୍ପରେଚର ଟେଷ୍ଟ କରିବା ଲାଗି।
ନାଇଁ ସମସ୍ତଙ୍କୁ ଦିଆଯାଇଛି। ଦେଖିପାରୁଥିବେ ଆପଣ ଏଠି ଥର୍ମୋମିଟର ମଧ୍ୟ ସମସ୍ତଙ୍କୁ ଦିଆଯାଇଛି, ସବୁକିଛି ସୁବିଧା କରାଯାଇଛି କି କେମିତି ସୁରୁଖୁରୁରେ ହେବ। ତାପରେ ଯେମିତି ଆମର ଡିଏସ୍ପି କହିଲେ କି ସବୁ 50% ବୁଥ୍ରେ କ୍ୟାମେରା ମଧ୍ୟ ଲାଗିଛି, ତାପରେ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ କରାଯାଇଛି ଏବଂ ଜାଗା ଜାଗାକୁ ତନତନ କରି ଚେକିଂ ବି ଚାଲିଛି। ମୋଟାମୋଟି ଭାବେ ପ୍ରସ୍ତୁତ ଅଛି ଝାରସୁଡ଼ା ଜିଲ୍ଲା ପ୍ରଶାସନ ଆସନ୍ତା 31 ତାରିଖ ଦିନ ପୌର ନିର୍ବାଚନ ପାଇଁ। ଝାରସୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳଙ୍କ ସହ ପ୍ରକାଶ ରଣା, ଆର୍ଗସ୍ ନ୍ୟୁଜ୍।